ଘରେ କଣ ସବୁ ଅଛି ତମର? ଅଟା ଦଳିବା, ପୁରୀ ବେଲିବା, ପୁରୀ ଛାଣିବା, ଡାଲମା କରିବା, ରୋଷେଇ କରିବାକୁ ମୁଁ ଜମା ଭଲ ପାଏନି। ହେଲୋ ହେଲୋ, କଣ କରୁଛ? କଣ କରୁଛି ମାନେ? ଖାଇଲଣି? ନାଇଁ। କାଇଁ କଣ ତମ ଘରେ ରୋଷେଇ? ନାଇଁ, ତମେ ନେଇକି ଆସୁନ। ନେଇକି ଆସୁନ। ମାନେ କଣ କଣ ଖାଇବ? ଚିକେନ ନା ମଟନ ନା ସାଧା? କଣ ଖାଇବ କହୁନ।